Welcome to the channel. ଏବେ ଆସନ୍ତୁ, ଆଜି ତିଆରି କରିବା ଛୁଆଙ୍କର ଅତି ପ୍ରିୟ ପାସ୍ତା। ଆଜିକାଲି ତ ଘରେ ଘରେ ପାସ୍ତା ସବୁ ଖାଉଛନ୍ତି। ଛୁଆମାନଙ୍କର ଅତି ପ୍ରିୟ ପାସ୍ତା ମୁଁ ଆଣିଛି, ମାକ୍ରୋନି ପାସ୍ତା। ପାସ୍ତାକୁ 700 ml ପାଣିରେ 200 ଗ୍ରାମ ପାସ୍ତା ପକାଇ ଦେଇଛି। ଏଥିରେ ତେଲ ମଧ୍ୟ 2 ସ୍ପୁନ୍ ପକାଇ ଦେଇଛି ଓ ଲୁଣ ବି ପକାଇ ଦେଇଛି। ଏହା ସିଝିଗଲେ ତାପରେ ଆମେ ଏହାର ଅନ୍ୟ ପ୍ରୋସେସଟି ମୁଁ ଦେଖାଇବି। ଦେଖନ୍ତୁ, ଆମର ସସ୍ଟି ତିଆରି ହୁଏ। ଆମେ ଏଥିରେ ଏଥିରେ ପକାଇଦେବା ଚିଜ୍, ଟିକେ ଚଲେଇଦେବା। ତାପରେ ଚିଜ୍ ଗୁଡ଼ିକ ମେଲ୍ଟ ହେଇଯିବ। ମୁଁ ପକାଇଲି ମଜରେଲା ଚିଜ୍। ଆପଣ ଯେକୌଣସି ଚିଜ୍ ପକାଇ ପାରିବେ। ତାପରେ ତାପରେ ପକାଇବି ଅଳ୍ପ ଗୋଲମରିଚ ଗୁଣ୍ଡ, ଚିଲି ଫ୍ଲେକ୍ସ ଅଳ୍ପ କିଛି, ଛୁଆଙ୍କ ଟେଷ୍ଟ ଅନୁସାରେ ପକାଇବା। ଓ କିନ୍ତୁ ଇଏ ହେଉଛି ଅରିଗାନୋ, ଯାହାକି ପିଜ୍ଜାରୁ ବଳି ଯାଇଥିଲା, ମୁଁ ସେଇଟା ରଖିଦେଇଥିଲି। ପକାଇଦେବା। ଏହି ସମୟରେ ଆଡ଼୍ କରିଦେବା ଅଳ୍ପ କିଛି ଲୁଣ ଓ ଏହାକୁ ଭଲ ଭାବରେ ଚଲାଇଦେବା। ପକାଇଦେବା ପରିବା, ପକାଇଦେବା ଏଥିରେ ପାସ୍ତା ଗୁଡ଼ିକୁ। ଭଲ କରି ଏହାକୁ ମିକ୍ସ କରିଦେବା। ଭଲ କରି କୋଟ୍ ହେଇଯିବ ପାସ୍ତାରେ। ଦେଖନ୍ତୁ, କିପରି ଭାବରେ ଭଲ ଭାବରେ ପାସ୍ତା ଗୁଡ଼ିକ କୋଟ୍ ହେଇଗଲା। ଏହାକୁ ଆଉ କରିବା ଦରକାର ନାହିଁ। ଏବେ ଆସନ୍ତୁ, ବାହାର କରିବା, ସର୍ଭ କରିବା। ଦେଖନ୍ତୁ, ପାସ୍ତାଟି କେତେ ବଢ଼ିଆ ଭାବରେ ସିଝିଯାଇଛି ଓ ହେଇଛି। ଆପଣ ବି ଏହିପରି ଭାବରେ ପାସ୍ତା ତିଆରି କରନ୍ତୁ, ଆପଣ ଛୁଆଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଓ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଭିଡ଼ିଓଟିକୁ ଦେଖୁଥିବାରୁ ଆପଣଙ୍କୁ ଧନ୍ୟବାଦ। Thanks for watching.